नमस्कार अर्गस अपडेट को स्वागत करुछि मथुरी प्रथमे हेडलाइंस नारायणपाटणार पिंटापतर जंगलरु चपत हेला विफल विस्फोरक कुंबिंग ऑपरेशन बेले चपत कले बीएसएफ चपत चलिला बड़ धरणर विपद भद्रक्रे पुणि चाषी असंतोष धान किणारे अनियमितता अफिचोक्रे रास्ता अवरोध आनंदपुर बसंतिया छक निकटने धान बस्ता रखी रास्तार कले चाषी उभय पार्श्वरे अटकी रही छे शह शह गाड़ी ओडिशा को पांच राज्यों फेरुवा लोकों पर लागू है कटकणा महाराष्ट्र केरल पंजाब मध्यप्रदेश छत्तीसगढ़ फेरिले सात दिन होम आइसोलेशन बाध्यतामूलक पूर्व बार राज्य फेरता कटक मेढराज पूर्व से ट्राजेडी घटना शारदा पाइले नुआ जीवन एक लक्ष षाठी हजार टंकार लगला कृत्रिम कोड़ शारदा को दुख खबर को नहीं अर्गस होता खबर प्रसारण पर तत्परता देखा जिला प्रशासन झरापुल मृतदेह उद्धार घटना को पुरला मासे एवं भी घटना उपर उठिने परता गिरफ होई पुरुष बंधु राकेश हेले सहज कि शेखर मिलूनि पता सेपटे ओडिशा पुलिस तदंत उपर प्रश्न उठाइले परिपालक गुजरात गोधरा ट्रेन पोड़ी घटना को पुरला उन्नीस वर्ष घटना अणसठी जन श्रद्धालु जाता जीवन साबरमती एक्सप्रेस चेन टाणी एक बगिरे लगे जो पवित्र माघ पूर्णिमा श्रीमंदिर गज उदाहरण बेसरे सुसज्जित हेबे श्रीजी रत्न सिंहासन में गरुड़ उपरे बसी देबे दर्शन सांगरे रहिबे माला अच्छा संपूर्ण खबर को भद्रक पुणे चासी असंतोष धान किणारे अनियमितता अफिचोगे रास्ता अवरोध आनंदपुर कटक पार्श्वरे अटकी रही शह शह गाड़ी मटर तबे जातायत एठार मध्य बाधाप्राप्त होता जमापड़ भद्रक पुणी चाषी असंतोष देखा मिली ये हूँ सारा राज्यर घटना सारा राज्य में समस्या सामना कसुची चाषी का समस्या सामना कसुची मंडी अव्यवस्था कथा हो टोकन समस्या कथ हुए सब भी इन अधिक आलोचना सहित फोन लाइन जोड़े रही प्रतिनिधि दीप्ति रंजन साहू दीप्ति जाना चाहिए ये समस्या आठ दिन समस्या लग रही ये हूँ सारा ओडिशार समस्या चाषी समस्या प्रथम तो जाना चाहिए भद्रक चाषी कौन रही दाबी और चाषी समस्या कौन रही निश्चित भाव में देखो माधुरी ओडिशार चाषी समस्या तेज देखा जावा दिन दिन बढ़ी चलती चाषी मान समस्या भद्रक जिले में भी देखा मिली या पूर्व भद्रक आनंदपुर रास्ता को अवरोध करते चाषी मैंने धान धान ढाला सहित धान रोक करी मैंने दीर्घ घंटा धरिक आंदोलन करते तेज आज का घटना जब देखा जावा भद्रक आनंदपुर जो राज्य राजपथ रही राज्य राजपथ में बसंतिया छक निकट में चाषी मैंने जो मंडीर जो अव्यवस्था टोकन पाई जोगाण विभाग मान को टोकन अवधि सरीगला किंतु धान पाखु किणी पारना अग्र असंतोष होती जहाँफल कि आज बसंतिया छक निकट में धान बस्ता रखी चाषी आंदोलन चाषी आज रास्ता रोक करते जो कि आज शह शह गाड़ी मोटर छिड़ा होता जहाँ दृश्य सामना कसुच्छे किंतु दीप्ति जाना चाहिए बर्तमान समय जिला प्रशासन से पहुंचले कि देखो वर्तमान सुधा जिला प्रशासन पक्षर जहाँ सूचना मिलू कई बर्तमान पहुंची ना जिला प्रशासन पक्षर शायद रास्त जाए कि पहुंची पारि पाखे गोटे अभोग धान बिक्री रास्त हटे ना बोली चाषी मैंने प्रतिक्रिया चाषी समस्या लंबा रास्ता अवरोध चाषी समस्या समाधान हेपर ना धरूना तो दीप्ति जाना चाहिए एने कौन तहसीलदार जिलापा कौन प्रतिक्रिया मिल पारी कि निश्चित भाव देखो माधुरी आम एनेक सी एस को जोाजोग करूँ कि जोाजोग हो पारे जिला प्रशासन जो स्थानीय तहसीलदार जो रही जोाजोग कर सरकारी अधिकारी जेहतु जोाजोग जिला प्रशासन पूरा जहाँ असंतोष रही धान जेपर्त बिक्री कर नपारे मंडी से पर्यटन से रास्तार अवरोध करे चाषी मैंने चाषी को क्षोभ सामना को आसूची रास्तार करते चाषी आज धान बस्ता रखे किंतु प्रशासन एप्रति निघा ना प्रशासन पक्ष कौन से प्रतिक्रिया मिलना समय कहीपर बहुत बहुत धन्यवाद दीप्ति रंजन साहू चुने परवर्ती खबर को छह दिन में पहुंचला ओयूएटी छात्र छात्री धर्मघट तेज प्रथम जोता पुलिस पर रास्त झाड़ू मारे आज रास्ता कड़े छात्र छात्री दावी नहीं धारणारत छात्र छात्री माने लगातार भाव छह दिन हेब धारण में बसी कौन जिला प्रशासन एथप्रति ध्यान देना गोटेपटे विभाग पदवीर स्नातकोत्तर छात्र छात्री को निजुक्ति दि जाता बेले डिग्रीधारी कहीं निजुक्ति मिलूना बोली छात्र छात्री अभियोग कर
ଏନେଇ ଅଧିକ ସୂଚନା ପାଇଁ ଆମ ନିଶ୍ଚିତ ଯୋଡ଼ି ରହିଛନ୍ତି ଛାତ୍ରୀଙ୍କର ଧର୍ମଘଟ ମାଗୁଛନ୍ତି। ପ୍ରଥମେ ଜୋତା ପୋଲିସ ଏବଂ ତା ପରବର୍ତ୍ତୀ ସମୟରେ ରାସ୍ତାରେ ଝାଡୁ ମାରିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସମୟରେ ଭିକ୍ଷା ମାଗିବା ଦୃଶ୍ୟ ଆସୁଛି। ଛାତ୍ରଛାତ୍ରୀଙ୍କର କ'ଣ ରହୁଛି ଦାବି? ନିହାତି ଭାବରେ ମାଧୁରୀ, 6 ଦିନ ଧରି ଓୟୁଟିର ଛାତ୍ରଛାତ୍ରୀମାନେ ମାନେ ନିଜର ଆନ୍ଦୋଳନ ଜାରି ରଖିଛନ୍ତି। ପ୍ରଥମ ଦିନରେ ସେମାନେ ଜୋତା ପୋଲିସ କରିଥିଲେ, ତାପରେ ଝାଡ଼ୁ, ଆଜି ସେମାନେ ଭିକ୍ଷାବୃତ୍ତି କରୁଛନ୍ତି। ଆମ ସହିତ ଓୟୁଟିର ଛାତ୍ରଛାତ୍ରୀ ଦାବି ଗୁଡ଼ିକ ରଖିଛନ୍ତି କି ସେମାନଙ୍କୁ ଯେଉଁ ସ୍ନାତକୋତ୍ତର ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ଦିଆଯାଉଛି, କିନ୍ତୁ ଡିଗ୍ରୀ କରିଥିବା ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ସେଭଳିଆ ମିଳୁନି। ସେଥିପାଇଁ ସେମାନେ ଦିନ ରାତି ସବୁବେଳେ ଆନ୍ଦୋଳନ, ବିଭାଗୀୟ ଅଧିକାରୀ ବା କଲେଜ କର୍ତ୍ତୃପକ୍ଷ ସେମାନଙ୍କ ସହିତ ଆସିକି କଥାବାର୍ତ୍ତା କରୁନାହାନ୍ତି। ତ ଆଜି ଏବେ ଯେଉଁଭଳିଆ ଖରା ହେଉଛି, ଖରାରେ ମଧ୍ୟ ଭିକ୍ଷାବୃତ୍ତି କରିବାକୁ ନେଇ ଆନ୍ଦୋଳନରେ ବସିଛନ୍ତି। ତ ଆମ ସହିତ କେତେ ଛାତ୍ରଛାତ୍ରୀ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କ ସହିତ କଥା ହେବା, ବୁଝିବା ସେମାନଙ୍କର ଅଭିଯୋଗ। ଦିନ ହେଲାଣି ବସିଲିଣି। ମୁଁ ପ୍ରିୟଦର୍ଶିନୀ ସାହୁ, ମୁଁ 4ର୍ଥ ବର୍ଷର ବନ ଛାତ୍ରୀ। ଆଜି ଆମର ଦାବିକୁ 6 ଦିନ ବହୁତ ପ୍ରକାର ଆମେ କରୁଛୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ଯେମିତି ଆମେ ଖାତା ପୋଲିସ କଲୁ, ଆମେ ୟା ମାଧ୍ୟମରେ କହୁଛୁ ଆମେ ସରକାରଙ୍କ ଦୃଷ୍ଟି ଭିକ୍ଷା କରୁଛୁ ଯେ ଯେଉଁ ଚେଇଁ ଶୋଇ ରହିଥିବାର ଅଭିନୟ କରୁଛି ସରକାର, ସେ ଦୟାକରି ଆମର ଦାବିର କଲେଜର କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ନା କଲେଜର କୌଣସି କର୍ତ୍ତୃପକ୍ଷ, ବିଶ୍ୱବିଦ୍ୟାଳୟର ମୁଖ୍ୟ କର୍ତ୍ତୃପକ୍ଷ ଏବେ ଯାଏଁ ଆମ ପାଇଁ କେମିତି ଅସୁବିଧା ସେ ଆଜି ପର୍ଯ୍ୟନ୍ତ ବୁଝିନାହାନ୍ତି। ତ ସରକାରକୁ ଆମେ ଜଣାଇବାକୁ ଚାହୁଁଛେ ଯେ 6 ଦିନ ହେଲା ପିଲାମାନେ ଏଠି ଖରାରେ ବସିଛନ୍ତି, ସେ ଦାବିକୁ ଆଲୋଚନା କରନ୍ତୁ ଆଉ ଯାହା ସେମାନେ ତାଙ୍କ ସଜେସନ୍ ଦେବେ ତାକୁ ଜଲ୍ଦି ଟିକେ କରନ୍ତୁ। ଆଉ ଜଣେ ଛାତ୍ରୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା ବସିଲେଣି। ଆପଣ ସହିତ କିଏ କଲେଜ କର୍ତ୍ତୃପକ୍ଷ ଆସି କଥା ହେଲେ? ବିଲକୁଲ ନୁହେଁ, ଏପର୍ଯ୍ୟନ୍ତ କୌଣସି କଲେଜ କର୍ତ୍ତୃପକ୍ଷ ଆମ ପାଖକୁ ଆସନ୍ତି କି ବୁଝିନାହାନ୍ତି। 6 ଦିନ ହେଲା କେତେ ପିଲାମାନେ ଖରାରେ ରାତିରେ 24 ଘଣ୍ଟା ଏଇ ଆନ୍ଦୋଳନ ଜାରି ରହିଛି, ଏପର୍ଯ୍ୟନ୍ତ କାହାଠୁ କିଛି ଆମକୁ ଏଇ ବିଷୟରେ କିଛି ଜଣାପଡ଼ିନାହିଁ। ଆମେ ବାସ୍ ଗୋଟିଏ ବେସିକ୍ ରିକ୍ୱାରମେଣ୍ଟ ଫରେଷ୍ଟ୍ରି ମିନିମମ୍ ଏଲିଜିବିଲିଟି ରହିବା କଥା ଓଏଫ୍ଏସ୍ ପାଇଁ, ଯେଉଁଟାକି ଏପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି କି ଏଇ ବିଷୟରେ କିଏ କିଛି କହିପାରୁନାହାନ୍ତି। ଆମେ ପୁରା ଡେ ୱାନ୍ରୁ ଆମେ ଚାହୁଁଛୁ, ମାନେ ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଯେ ସରକାର ଯେମିତି ଆମ ଦୃଷ୍ଟି ଆକର୍ଷଣ କରିବାକୁ ଆମେ ଟ୍ରାଏ କରୁଛୁ ସବୁଦିନ କିଛି। ତ ଆଜି ପୁଣି ଏଇଟା ମାନେ ଭିକ୍ଷାବୃତ୍ତି ମାଧ୍ୟମରେ ଆମେ ଏହା କହିବାକୁ ଚାହୁଁଛୁ ଯେ ଆମେ ଯଦି ଫରେଷ୍ଟ୍ରି ଷ୍ଟୁଡେଣ୍ଟ ହୋଇ ଆମ ପ୍ରଫେସନ୍ ଯଦି ଆମେ ଚାକିରି ନ ପାଇବୁ ତାହେଲେ ଏଇ ପ୍ରଫେସନ୍ର ଲାଭ କ'ଣ? କିଛି ଲାଭ ନାହିଁ। ଦେଖନ୍ତୁ, ଆମେ 4 ବର୍ଷ ରହିକିନା ପୁରା ୱେଲ୍ ଟାଇମ୍ ବାହାରୁଛୁ, କିନ୍ତୁ ସରକାର କ'ଣ କରୁଛନ୍ତି ଯେ ନନ୍ ଫରେଷ୍ଟ୍ରି ଗ୍ରାଜୁଏଟ୍ସମାନଙ୍କୁ ତାଙ୍କୁ ଆଲାଉ କରୁଛନ୍ତି ଏକ୍ଜାମ୍ ଦେବା ପାଇଁ, ତାପରେ ପୁଣି ତାଙ୍କୁ ହେଲା ପରେ ପୁଣି ଟ୍ରେନିଂରେ ତାଙ୍କର ଲସ୍ ହେଉଛି ନା କ'ଣ ଲସ୍ ହେଉଛି? ଓବିଅସ୍ଲି ଲସ୍ ହେଉଛି। ତ ଆମେ ସେଇ କଥାଟାକୁ ଦେଢ଼ ବର୍ଷ କି 6 ମାସ ହେଲେ 4 ବର୍ଷର କୋର୍ସ କରି ଲାଭ କ'ଣ? କିଛି ଲାଭ ନାହିଁ। ଓଡ଼ିଶାର ଗୋଟିଏ ଏକମାତ୍ର କଲେଜ ଯିଏକି ବନ ମହାବିଦ୍ୟାଳୟ ଓୟୁଟି ଅଣ୍ଡର୍ରେ ଆସୁଛି, 50 ଷ୍ଟୁଡେଣ୍ଟ ବାହାରୁଛନ୍ତି, କିନ୍ତୁ ସେ 50 ଷ୍ଟୁଡେଣ୍ଟ ଯଦି ଏଇ ଫରେଷ୍ଟ ସେକ୍ଟରରେ ପହଞ୍ଚି ପାରୁନାହାନ୍ତି ତାହେଲେ ଏଇ ଫରେଷ୍ଟ କଲେଜର ହିଁ ଲାଭ ନାହିଁ। କହିବାକୁ ଚାହୁଁଛୁ ଯେ ଏଇ ଓଏଫ୍ଏସ୍ ଯେଉଁଟା ହେଉଛି ଏସିଏଫ୍ ଆଉ ଗୋଟେ ରେଞ୍ଜର, ରେଞ୍ଜରକୁ ମିନିମମ୍ କ୍ୱାଲିଫିକେସନ୍ ହିସାବରେ ଆମକୁ ସିଲେକ୍ସନ୍ କରାଯାଉ କି ରିକ୍ରୁଟମେଣ୍ଟ କରାଯାଉ। ଆମେ ଚାହୁଁଛୁ ଯେ ସରକାରଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆମକୁ ମିନିମମ୍ କ୍ୱାଲିଫିକେସନ୍ ଦରକାର, ଏଇ ସୋଲ୍ ଏଲିଜିବିଲିଟି ଦରକାର ଆମ ଓଏଫ୍ଏସ୍ ପାଇଁ। ଯଦି ଆପଣଙ୍କ ଆଜି ବି ଏମିତି ନ ଶୁଣାଯାଉ, ଏଇଟା ଆମର ନ୍ୟାର୍ଯ୍ୟ ଦାବି, ଆମେ ଏଣୁତେଣୁ ଇଏରେ ବସିନୁ ନା, ଏଇଟା ଆମର ନ୍ୟାର୍ଯ୍ୟ ଦାବି, ତ ଏ ଆନ୍ଦୋଳନ ଚାଲିବ। ଆମ ଶୁଣୁଥିଲେ ମାଧୁରୀ, ଯେଉଁ ଯାହା ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ରହିଛି ସେମାନଙ୍କ କଥା କିଛି ଶୁଣୁନାହାନ୍ତି, ତ ତାପରେ ସେମାନେ ଏଇଭଳି ଭାବରେ ଆନ୍ଦୋଳନକୁ ଆଗାମୀ ଦିନରେ ଜାରି ରଖିବେ? ଯାହା ଆନ୍ଦୋଳନ ଚାଲୁ ରହିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଉଛନ୍ତି, କିନ୍ତୁ ଚିନ୍ମୟ ଜାଣିବାକୁ ଚାହିଁବୁ, ଗୋଟିଏ ପଟେ ଏଠି ବିଭାଗୀୟ ପଦବୀରେ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦିଆଯାଉଛି, କିନ୍ତୁ ଏ ଡିଗ୍ରୀଧାରୀ କାହିଁକି ଦୃଷ୍ଟି? ହଁ, ନିହାତି ଭାବରେ ମାଧୁରୀ, କାହିଁକି ସେମାନଙ୍କୁ ଦିଆଯାଉ? ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବେ କୌଣସି ଧାରଣାରେ ବସିଛୁ, କିନ୍ତୁ ସରକାର ଏହାକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରୁଛି। ଆମେ 4 ବର୍ଷ ଧରି ଲକ୍ଷ ଲକ୍ଷ ଖର୍ଚ୍ଚ କରି ଆମେ ଏଠି ପାଠ ପଢ଼ୁଛୁ, କିନ୍ତୁ 4 ବର୍ଷ ବାହାରିବା ପରେ ଆମ ପାଖରେ କ'ଣ ଚାକିରି ନାହିଁ, ପ୍ରଚ୍ଛେଦ ପାଇଁ ସଂରକ୍ଷଣ ଦିଆ ଯାହାକି ଆମ ପାଇଁ ମୂଲ୍ୟ ହିଁ ନାହିଁ ଯାହାର। ତ ସେଥିପାଇଁ ଆମେ ସରକାରଙ୍କ ଦାବି ରଖୁଛୁ ଯେ ରେଞ୍ଜର ଏବଂ ଏସିଏଫ୍ ଯାହା ପାଇଁ ତାର ଫରେଷ୍ଟ୍ରି ସେଥିପାଇଁ ତାର ଏଲିଜିବିଲିଟି ରଖାଯାଉ ଏବଂ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ କିଛି ଚେଞ୍ଜେସ୍ ଅଣାଯାଉ।
ନିହାତି ଭାବରେ ମାଧୁରୀ ଆପଣ ଶୁଣୁଥିଲେ ଅଲଗା ଯେଉଁ ଛାତ୍ର ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ସେମାନେ କ'ଣ କହୁଛନ୍ତି ତାଙ୍କ ନାଇଁ ମ୍ୟାଡ଼ାମ୍ ସହିତ ଆମର କର୍ତ୍ତୃପକ୍ଷ କିଏ କଥା ନାହାନ୍ତି ବର୍ତ୍ତମାନ ଏମିଲି ଅନ୍ତର୍ଣ୍ଣ ଜଣା ସାର୍ ଆସିଥିଲେ ସେ ଆମକୁ ଆଶ୍ୱାସନା ଦେଇକି ଗଲେ କହିଲେ ତମର ମାନେ କଥାଟାକୁ ଆମେ ଉପସ୍ଥାପନ ରାଜ୍ୟ ସରକାର ପାଖରେ ଉପସ୍ଥାପନା କରିବୁ ଆଉ ଦେଇକି ଯାଇଛନ୍ତି ଆଶ୍ୱାଦନା ଦେଇକି ଯାଇଛନ୍ତି ଆଉ ବୋର୍ଡ କମିଟିର ମେମ୍ବର ବି ଅଛନ୍ତି ମ୍ୟାମ୍ ଆମର ସିଏ ଦନା ଦେଇକି ଯାଇଛନ୍ତି ଦେଖାଯାଉ ସେ କ'ଣ କରୁଛନ୍ତି ଆଉ ଆମକୁ ଖୁସି ଲାଗିଲା ଅବଶ୍ୟ ସେ ଆଜି କେହି ଆସିଲେନି କଲେଜ ବାଲି କଲେଜରୁ ମଧ୍ୟ କେହି ଆସିଲେନି ଦିନ ରାତି ଆଇକିରେ ବସୁଛୁ ଆମର ଆମେ ଚାହୁଁଛୁ ମ୍ୟାମ୍ ଆମର ଦାବିଟା ନିହାତି ସରକାର ଶୁଣନ୍ତୁ ମ୍ୟାମ୍ ବର୍ତ୍ତମାନ ସମୟରେ ଆଶ୍ୱାସନା ମିଳିଛି ପ୍ରତିଶ୍ରୁତି ମଧ୍ୟ ମିଳିଛି କିନ୍ତୁ ଏ ପ୍ରତିଶ୍ରୁତି କାରଣ ପାଲଟୁଛି ଛାତ୍ରଛାତ୍ରୀଙ୍କର ଯେଉଁ ଉପସ୍ଥାପନ ରହିଛି ଇଏ ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଯାଉଛି କି ନାହିଁ ତାହା ହିଁ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି ବହୁତ ବହୁତ ଧନ୍ୟବାଦ ଜଣାଇବି ଚିନ୍ମୟୀ ଆମ ପ୍ରତିନିଧି ଯୋଡ଼ି ରହିଥିଲେ ଆସିବା ପରବର୍ତ୍ତୀ ଖବରକୁ କୋରାପୁଟ ନାରାୟଣପାଟଣାରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ପିଣ୍ଡାପଥର ଜଙ୍ଗଲରୁ ଜବତ ହେଲା ବିପୁଳ ବିସ୍ଫୋରକ କୁମ୍ବିଂ ଅପରେସନ ପତ୍ରବା ବଡ଼ ଡେଟୋନେଟର ଜବତ ହୋଇଛି ସହିତ 30 ଆଇରନ୍ ବିଦ୍ୟୁତ ତାର ସହ 2 କେଜି ଗନ୍ ପାଉଡର ମଧ୍ୟ ଜବତ କରାଯାଇଛି ବ୍ରହ୍ମପୁର ହରଡ଼ା ଖଣ୍ଟି ତୃପ୍ତିନଗରରେ ଏକ ବେଆଇନ ମଦ ୟୁନିଟ୍ ଉପରେ ଚଢ଼ାଉ 200 ଲିଟର ମଦ ଅବକାରୀ ବିଭାଗ ପକ୍ଷରୁ ଏବେ ବି ଚଢ଼ାଉ ଜାରି ରହିଛି ବେଆଇନ ଭାବେ ବିଭିନ୍ନ ବ୍ରାଣ୍ଡ ଲେବଲ ଲଗାଇ ମାର୍କ କରାଯାଉଥିଲା ଘଟଣାରେ 5 ଜଣଙ୍କୁ ଅଟକ ରଖିଛି ଅବକାରୀ ବିଭାଗ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ବ୍ରହ୍ମପୁର ପ୍ରତିନିଧି ପୀତାମ୍ବର ନାହାକୁ ଯୋଡ଼ାଇ ରହିଛନ୍ତି ପୀତାମ୍ବର ବର୍ତ୍ତମାନ ସମୟରେ ତୃପ୍ତିନଗରରେ ବେଆଇନ ମଦ ୟୁନିଟ୍ ଉପରେ ଚଢ଼ାଉ କରାଯାଇଛି ଏବଂ ଏ ଚଢ଼ାଉ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ କରାଯାଉଛି ତ ବର୍ତ୍ତମାନ ସମୟରେ ଜାଣିବାକୁ ଚାହିଁବୁ ଯେ ବିଭାଗ ପକ୍ଷରୁ କ'ଣ କ'ଣ ଜବତ କରାଯାଇଛି ସବିଶେଷ ତଥ୍ୟ ଜାଣିବାକୁ ଚାହିଁବୁ ପୀତାମ୍ବର ନିଶ୍ଚିତ ଭାବେ ନକଲି ସସ୍ କଥା ନକଲି ଖାଇବା ପଦାର୍ଥ ଏମିତି ଯୋଉ ଜିଲ୍ଲାପାଳ ଦ୍ୱାରା ବା ପୋଲିସ ଭାବେ ଚଢ଼ାଉ ଜାରି ରଖୁଥିଲା କିନ୍ତୁ ବର୍ତ୍ତମାନ ସମୟରେ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଯେଉଁଭଳି ଭାବେ ବେଆଇନ ମଦ କାରଖାନାକୁ ଚଢ଼ାଉ କରାଯାଇଛି ଆଉ ବିଭିନ୍ନ ବ୍ରାଣ୍ଡର ଯେମିତି କହିପାରିବା ବିଦେଶୀ ବ୍ରାଣ୍ଡ ହେଉ କିମ୍ବା ଦେଶୀ ବ୍ରାଣ୍ଡ ହେଉ ଏଇସବୁ ବ୍ରାଣ୍ଡକୁ ବ୍ୟବହାର କରୁଛନ୍ତି ବ୍ୟବହାର କରିକି ସେଠାରେ ହିଁ ମଦ ପ୍ରସ୍ତୁତ କରୁଥିବାର ଗୋଟେ ପ୍ରକାର ସୂଚନା ମିଳୁଛି ଯେ ଯେଉଁଭଳି ଭାବରେ ସେଠି ମଦ ପ୍ରସ୍ତୁତ କରିକି ବାହାରକୁ ଛାଡୁଥିଲେ ବିଭିନ୍ନ ବ୍ରାଣ୍ଡକୁ ସେମାନେ ମକରଣ କରୁଥିଲେ ଏସବୁ ଭିତରେ ନିଶ୍ଚିତ ଭାବରେ ଅବବିଭାଗ ପକ୍ଷରୁ ମଧ୍ୟ ଗୋଟେ ଚଢ଼ାଉ କରାଯାଇଥିଲା ଯାହା ସେଇଠି ଯୋଉ ରହିଛନ୍ତି ଯେଉଁଭଳି ଭାବରେ 5 ଜଣ ମଧ୍ୟ ରହିଥିଲେ ସେଇ 5 ଜଣ ପଚରା ଉଚରା କରୁଛି ଯେ ସେମାନେ କେଉଁଠି ତିଆରି କରୁଥିଲେ କେମିତି ତିଆରି କରୁଥିଲେ କଣ କଣ ମିଶାଇକି ତିଆରି କରୁଥିଲେ କେତେ ରାସାୟନିକ ପଦାର୍ଥ ମିଶୁଥିଲା ଏବଂ ସେଇ ମିଶ୍ରିତ ପଦାର୍ଥରେ ଲୋକମାନଙ୍କୁ କାହିଁକି ଏମିତି ନକଲି ବ୍ରାଣ୍ଡର ମଦକୁ ଲୋକ ମାର୍କେଟକୁ ଛଡା ଯାଉଥିଲା ଏସବୁକୁ ନେଇକି ଅବକାରୀ ବିଭାଗ ଗୁଇନ୍ଦା ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ଜାରି ରହିଛି ବର୍ତ୍ତମାନ ସମୟରେ ମଧ୍ୟ ଗୋଟେ ଅପଡେଟ୍ ଆସୁଛି ଯେଉଁଭଳି ଭାବରେ 200 ଲିଟର ମଦ ମଧ୍ୟ ଜବତ ହୋଇଛି କିନ୍ତୁ ବର୍ତ୍ତମାନ ଆଗକୁ ମଧ୍ୟ ଚଢ଼ାଉ ଜାରି ରହିଛି ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କେତେ ମଦ ଜବତ ହେଉଛି ଏବଂ ମିଶେଇକି ସେମାନେ ଏଇଭଳି ଭାବରେ ନକଲି ମଦ ମଧ୍ୟ ପ୍ରସ୍ତୁତ କରିଥିଲେ ମାଧୁରୀ ନିହାତି ଭାବେ ଇଏ ନକଲି ବ୍ୟବସାୟ କଥା ସାମ୍ନାକୁ ବାରମ୍ବାର ଆସୁଛି କିନ୍ତୁ ତନାଘନା ମଧ୍ୟ ଚଲାଇଛି ମଧ୍ୟ ଅବକାରୀ ବିଭାଗ ପକ୍ଷରୁ ତନାଘନା କରାଯାଉଛି କିନ୍ତୁ ଜାଣିବାକୁ ଚାହିଁବୁ ଏଭଳି ଚଢ଼ାଉ କରାଯାଉଛି କିନ୍ତୁ ଏ ବ୍ୟବସାୟୀ ମାନେ କରୁଛନ୍ତି ନା ଧରୁନି ପୀତାମ୍ବର ନିଶ୍ଚିତ ଭାବେ ଗୋଟେ କଥା କହିବା ଯେ ଯେତେବେଳେ ଏ ଘଟଣା ଆଜିକାର ନୁହେଁ ଏମିତି ଦୀର୍ଘ ଦିନ ଧରିକି ଆପଣ ଜାଣନ୍ତି ବ୍ରହ୍ମପୁର ସହର ଗୋଟେ ବାଣିଜ୍ୟ ଭିତ୍ତିକ ସହର ବାଣିଜ୍ୟ ଭିତ୍ତିକ ସହରରେ ରାଜ୍ୟ ବାହାରୁ ମଧ୍ୟ ଲୋକମାନେ ଆସି ବ୍ୟବହାର କରିଥାନ୍ତି ବ୍ୟବହାର କରିଥାନ୍ତି ବା ପ୍ରତିଷ୍ଠାନ ମଧ୍ୟ ସୃଷ୍ଟି କରିଥାନ୍ତି ଏସବୁ ଭିତରେ ମଧ୍ୟ ଏମିତି ଗୋଟିଏ ଗୋଟିଏ ରୋଚକ ସାମ୍ନାକୁ ଆସିଛି ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି ଯେଉଁଭଳି ଭାବରେ ଖାଦ୍ୟ ପଦାର୍ଥ ନକଲି ହେଉଥିଲା କିନ୍ତୁ ମଦ ମଧ୍ୟ ଅପମିଶ୍ରିତ ହେଉଛି ମଦ ମଧ୍ୟ ବିଭିନ୍ନ ବ୍ରାଣ୍ଡକୁ ବ୍ୟବହାର କରିକି ଏଭଳି ଭାବରେ ମଦର ପ୍ରସ୍ତୁତ କରୁଛନ୍ତି ଯାହାଦ୍ୱାରା କି ଲୋକଙ୍କୁ ଦିଆଯାଉଛି ଏବଂ ନିଶାଶକ୍ତ ଲୋକମାନେ ମଧ୍ୟ ଏହାକୁ ଆପଣାଉଛନ୍ତି ଆପଣାଇକି ନିଶ୍ଚିତ ଭାବେ ସେମାନେ ମଦକୁ ଆପଣାଇକି ଜହର ଶରୀର ଭିତରକୁ ନେଉଛନ୍ତି ଏଟା ନିଶ୍ଚିତ ଭାବେ ଗୋଟେ ସାଙ୍ଘାତିକ କଥା ତ ଏବେ ବର୍ତ୍ତମାନ ଅବକାରୀ ବିଭାଗର ନିଦ ଭାଙ୍ଗିଛି କିନ୍ତୁ ପୂର୍ବରୁ ମଧ୍ୟ ଏହା ଚଢ଼ାଉ କରିବାର ଥିଲା ଯେ ଯେଉଁ ଦୀର୍ଘ କି କାରଖାନା କାହିଁକି ଥିଲା ସେ ଦିଗତି ଦେବାର ଆବଶ୍ୟକତା ରହିଥିଲା ମାଧୁରୀ ନିହାତି ବହୁତ ବହୁତ ଧନ୍ୟବାଦ ଇଏ ହେଉଛି ତନାଘନା ବର୍ତ୍ତମାନ ସମୟରେ ଚାଲିଛି ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ପ୍ରଥମେ ଖାଦ୍ୟ ସାମଗ୍ରୀ ନକଲି ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ବେଆଇନ ମଦ ୟୁନିଟ୍ ଉପରେ ଚଢ଼ାଉ କରାଯାଇଛି ଏବଂ 200 ଲିଟର ମଦ ମଧ୍ୟ ନିଶ୍ଚିତ ପୀତାମ୍ବର ଆପଣଙ୍କ ଜଣା ପାଇଁ
ପରବର୍ତ୍ତୀ ଖବରକୁ ଯାଜପୁର ଟାଉନ ଥାନା ଅଧୀନ ଯୋଡ଼ି ଛକ ନିକଟରେ ବେଆଇନ ଭାବେ ଗଛ କଟା ହେଉଥିବା ବେଳେ ରାସ୍ତା ଉପରେ ଗଛ ପଡ଼ି ଜଣେ 7 ବର୍ଷ ବାଳକର ମୃତ୍ୟୁ ହୋଇଛି। ଗାଡ଼ିରେ ଭଦ୍ରକ ଅଞ୍ଚଳର ବାପା ମା ଭାଇ ଭଉଣୀ ମା ବିରଜାଙ୍କ ଦର୍ଶନ ସାରି ଫେରୁଥିବା ବେଳେ ଗଛ ପଡ଼ି ଯାଇଥିଲା। ତେବେ ଘଟଣାସ୍ଥଳରେ ବାଳକର ମୃତ୍ୟୁ ହୋଇଥିବା ବେଳେ ଆଗରୁ ଅଛନ୍ତି ସେମାନଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଲାଗି ରହିଛି। ଉତ୍ତ୍ୟକ୍ତ ଲୋକେ ନିଆଁ ଚାଳି ରାସ୍ତାର ଯାଜପୁର ଟାଉନ ଥାନା ଅଧୀନ ଯୋଡ଼ିକୁଅ ଛକ ନିକଟରେ ଅଘଟଣ ବେଆଇନ ଭାବେ ବିନା ଅନୁମତିରେ ଗଛ କଟା ହେଉଥିବା ବେଳେ ଅଘଟଣ ଘଟିଛି ଏବଂ ରାସ୍ତା ମୃତ୍ୟୁ ହୋଇଛି। ଗାଡ଼ିରେ ଭଦ୍ରକ ଅଞ୍ଚଳର ବାପା ମା ଭାଇ ଭଉଣୀ ମା ବିରଜାଙ୍କ ଦର୍ଶନ ସାରି ଫେରୁଥିବା ବେଳେ ଗଛ ପଡ଼ିଯାଇଥିଲା ଏବଂ ଘଟଣାସ୍ଥଳରେ ବାଳକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଅଛନ୍ତି ସ୍ଥଳରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ପୋଲିସ ଆସି ମଧ୍ୟ ସେଠାରେ ବୁଝାସୁଝା କରୁଛି। ଉତ୍ତ୍ୟକ୍ତ ଲୋକେ ନିଆଁ ଜାଳି ରାସ୍ତାରୁ ଚିତ୍ର ଏଭଳି ସଂଘଟଣ ଘଟିଛି। ରାଜଛପକର ମୃତ୍ୟୁ ହୋଇଛି ଯେଉଁ ଚିତ୍ର ଆପଣମାନେ ସିଧାସଳଖ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଇଏ ହେଉଛନ୍ତି ଥିଲେ ଭଦ୍ରକ ଅଞ୍ଚଳର ବାପା ମା ଭାଇ ଭଉଣୀ 4 ଜଣ ଆସିଥିଲେ ମା ବିରଜାଙ୍କ ଦର୍ଶନ କରିବା ପାଇଁ ଏବଂ ମା ବିରଜାଙ୍କ ଦର୍ଶନ ସାରି ଘଟଣାର ଶିକାର ହୋଇଛନ୍ତି। ଫଳରେ ଘଟଣାସ୍ଥଳରେ ବାଳକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଅଛନ୍ତି ସେମାନଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ। ଏବେ ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି। ସିଧାସଳଖ ଯିବା ସେଠାରେ ଅଛନ୍ତି ଆମ ପ୍ରତିନିଧି ଏବଂ ଫୋନ୍ ଲାଇନ୍ ରହିଛନ୍ତି ପରେଶ ପଟେଲା ଏବଂ ଗୁରୁତରଙ୍କର ଅବସ୍ଥା କିଭଳି ରହିଛି ଏବଂ ଯେଉଁ ରାସ୍ତାର କରାଯାଇଥିଲା ଏବଂ ଯେଉଁ ନିଆଁ ଚାଳି ରାସ୍ତାର କରିଥିଲେ ଲୋକେ ବର୍ତ୍ତମାନ ସ୍ଥିତି କିଭଳି ରହିଛି ପରମେଶ୍ୱର? ଯୋଉ ଟାଉନ ଥାନା ରହିଛି ସେଇ ଅଞ୍ଚଳର ଇଏ ଘଟଣାଟି ଘଟିଛି। ଅଗରପଡା ଭଦ୍ରକର ଅଗରପଡା ଅଞ୍ଚଳର ଗୋଟିଏ ପରିବାର ଲୋକ ତାଙ୍କ ମୃତ ହେଇଛନ୍ତି। ତାଙ୍କର ବାପା ମା ସେମାନେ ଆସିଥିଲେ ବିରଜା ମନ୍ଦିର ବିରଜା ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ ଏବଂ ସେଇ ଯୋଉ ମୁଖ୍ୟ ରାସ୍ତା କି ଯେତେବେଳେ ଦେଲେ ସେଇ ସମୟରେ ବେଆଇନ ଭାବରେ ଗୋଟିଏ ଗଛ କଟା ଯାଉଥିଲା ଏବଂ ସବୁଠୁ ବଡ ଦ୍ୱିପରେ କିଲୋମିଟରରେ ଗଛଟି କଟା ଯାଉଛି ସମ୍ପୂର୍ଣ୍ଣ ବେଆଇନ ଭାବରେ ବିନା କୌଣସି ପରମିଶନରେ କଟା ଯାଉଛି ଏବଂ ଗଛଟି ସିଧାସଳଖ ଭାବରେ ରାସ୍ତା ଉପରେ ପଡିଥିଲା। ଯେତେବେଳେ ରାସ୍ତା ଉପରେ ପଡିଥିଲା ଏବଂ ସେ ଗଛଟି ସିଧାସଳଖ ସେ ବାଇକ ଉପରେ ପଡିଥିଲା ଏବଂ ପିଲାଟି ତାଙ୍କ ଦେହରେ ଯୋଉ ଶିଶୁଟି ଥିଲେ ସେଠାରେ ସିଏ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ ଏବଂ ଅନ୍ୟଙ୍କୁ ଅନ୍ତର ଥିଲେ ଯାଜପୁର ମୁଖ୍ୟ ଏବଂ ସ୍ଥାନୀୟ ଲୋକଙ୍କ କହିବା କଥା ବେଆଇନ ଭାବରେ ଯେହେତୁ ଗଛଟି କଟା ଯାଉଥିଲା ପ୍ରଥମ ପର୍ଯ୍ୟାୟରେ କିଏ ଗଛ କାଟିବା ପାଇଁ ପରମିଶନ ଦେଇଛି ଏବଂ କାହା ଅନୁମତିରେ ଗଛ କଟା ଯାଉଥିଲା ଫଳରେ ଏହି ଦୁର୍ଘଟଣାଟି ଘଟିଲା ଏବଂ ଯୋଉ ଯୋଡ଼ିକୁଅ ଛକ ରହିଛି ଯୋଡ଼ିକୁଅ ଛକ ନିକଟ ଦେଖିବାକୁ ମିଳିଛି କି 500ରୁ ଉର୍ଦ୍ଧ୍ୱ ଲୋକ ଉପରେ ଟାୟାର ଜାଳି ରାସ୍ତାକୁ ଅବରୋଧ କରିଛନ୍ତି ବନ୍ଦ କରିଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର ଯୋଉ ଦାବି ରହୁଛି ଯେଉଁ ପ୍ରଶାସନିକ ଅଧିକାରୀ ମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଦୁର୍ଘଟଣାଟି ଘଟିଛି ଏବଂ ଯେଉଁ ଶିଶୁଟିର ଯିବା ସେମାନଙ୍କ ଉପରେ ନିଆଯାଉ ସେ କଲେକ୍ଟର ହୁଅନ୍ତୁ କିମ୍ବା ଏସ୍ପି ହୁଅନ୍ତୁ କିମ୍ବା ସ୍ଥାନୀୟ ପୋଲିସ ପ୍ରଶାସନ ହଉ ଯିଏ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ମାଧୁରୀ ନିହାତି ଏବେ ଗୋଟିଏ ପଟେ ବେଆଇନ ଭାବେ ଗଛ କଟା ଚାଲିଛି କିନ୍ତୁ ଏଥିପ୍ରତି ପ୍ରଶାସନର ନିଘା ନାହିଁ। ମାତ୍ର ଥାନା ଠାରୁ କେଇ ମିଟର ଦୂରରେ ଏଭଳି ଘଟଣା ଚାଲିଛି କିନ୍ତୁ ଏ ଦୃଶ୍ୟ ସାମ୍ନାକୁ ଆସୁନି ପୋଲିସ ବାବୁ କିନ୍ତୁ ଜାଣିବାକୁ ଚାହିଁ ଫଳରେ ପୋଲିସ ପ୍ରଶାସନ ସେଠାରେ ବୁଝାସୁଝା କରିଛନ୍ତି କି ଉତ୍ତ୍ୟକ୍ତ ଲୋକଙ୍କୁ? ଦେଖନ୍ତୁ ବର୍ତ୍ତମାନ ସ୍ଥାନୀୟ ଟାଉନ ପୋଲିସ ପହଞ୍ଚି ଘଟଣାସ୍ଥଳରେ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ହେଲେ ସବୁଠୁ ବଡ କଥା ହେଉଛି ଯେଉଁ ପରିବାରଟି ମା ବିରଜାଙ୍କ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ଦର୍ଶନ କରିକି ଯେତେବେଳେ ମୁଖ୍ୟ ରାସ୍ତା ଯାହା ଯାଜପୁର ଟାଉନକୁ ସେ ଯୋଉ ମୁଖ୍ୟ ରାସ୍ତା ଅତିକ୍ରମ କରିବା ସମୟରେ ଯେତେବେଳେ ଗଛଟି ସିଧାସଳଖ ଭାବରେ ସେ ଗାଡି ଉପରେ ପଡିଥିଲା ଏବଂ ଶିଶୁ ଜଣଙ୍କ ପ୍ରାଣ ହରାଇଥିଲେ ସ୍ଥାନୀୟ ଲୋକଙ୍କର ପ୍ରଥମ ଦାବି କିପରି କ୍ଷତିପୂରଣ ଦିଆଯିବ ଏବଂ ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି କାରଣ ଆମେ ମଧ୍ୟ ଯେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ କଥା ହେଇଥିଲୁ ସେମାନେ ମଧ୍ୟ ସିଧା ପ୍ରତିକ୍ରିୟା ଦେଇଥିଲେ ଆମ ପାଖରେ ସୂଚନା ନଥିଲା ଏ ଗଛଟି କାହିଁକି କଟା ଯାଉଛି ଏବଂ ଯାହା ଆମେ ଖବର ବିଶେଷ ସୂତ୍ରରୁ କହିଛି ଏକ୍ସପାଣ୍ଡ ହଉଛି ସେଥିପାଇଁ ଗଛଟି କଟା ଯାଉଥିଲା କିନ୍ତୁ କିଏ ପରିବର୍ତ୍ତନ ଦେଲା ଏତେ ବଡ଼ ଗଛକୁ ବେଆଇନ ଭାବରେ କାଟିବା ପାଇଁ ତାହା ବର୍ତ୍ତମାନ ବଡ ପ୍ରଶ୍ନ ହେଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚାପା ଉତ୍ତେଜନା ରହିଛି। ମାଧୁରୀ ନିହାତି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ଲାଗି ରହିଛି କିନ୍ତୁ ଗୋଟିଏ ପଟେ ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ ଖବର ନାହିଁ ତ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଆସୁଛି ଯେ ଇଏ କାହା ଅନୁମତିରେ ଗଛ କଟା ଚାଲିଥିଲା ଯେ ଏଭଳି ଅଘଟଣର ସେ ଭଦ୍ରକ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଅଛନ୍ତି ଏବଂ ଗୁରୁତରଙ୍କୁ ବର୍ତ୍ତମାନ ସମୟରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ପରମେଶ୍ୱର ବେହୁରୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଆମ ଯାଜପୁର ପ୍ରତିନିଧି। ପରବର୍ତ୍ତୀ ଖବରକୁ ଭଦ୍ରକ ଚାନ୍ଦପାଲି ଏନ୍ଏସି ଅନ୍ତର୍ଗତ ବାଲିକାରେ ଛିଡ଼ିଲା 11 କେଭି ତାର ଅଳ୍ପ କେ ତଳେ ପଡ଼ିଯିବାରୁ ତାହା ଜଳିବାକୁ ଲାଗିଥିଲା ଯାହାକୁ ନେଇ ୱାର୍ଡବାସୀ ଭୟଭୀତ ହୋଇପଡ଼ିଥିଲେ। ବିଜୁଳି ବିଭାଗକୁ ଖବର ଦେବା ପରେ ବିଜୁଳି ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବିଜୁଳି କାଟ କରିବା ତାରକୁ ମରାମତି କରିଥିଲେ। ପୁରୁଣା ତାରକୁ ପରିବର୍ତ୍ତନ ଦାବି ନେଇ ୱାର୍ଡବାସୀଙ୍କ ପକ୍ଷରୁ ବିଜୁଳି ବିଭାଗର କର୍ମଚାରୀଙ୍କୁ ଘେରିଥିଲେ। ତେବେ ସ୍ଥାନୀୟବାସୀ ବୁଝାସୁଝା କରିଥିଲେ ବିଜୁଳି ହୋଇନଥିବାରୁ ଅଧିକାଂଶ ସମୟରେ ପୁରୁଣା ତାର ଛିଣ୍ଡିବା ସହ ଖୁଣ୍ଟ ଭାଙ୍ଗୁଥିବାର ମଧ୍ୟ ନଜର ଆସିଛି। ତୁରନ୍ତ ଏଥିପ୍ରତି ବିଜୁଳି ବିଭାଗ ଦୃଷ୍ଟି ଦେବାକୁ ସ୍ଥାନୀୟବାସୀ ଦାବିଛନ୍ତି।
ସମୟ ସରିଛି ବୁଲେଟିନ୍ କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ ନ୍ୟୁଜ୍। ନମସ୍କାର।